ନାଇ ମୁଁ ଧନ୍ୟବାଦ ଦେଇଛି ପ୍ରଥମେ ଦେଇଥିଲି ଧର୍ମେନ୍ଦ୍ର ପ୍ରଧାନ ସେ ପାଇକ ଏକାଡେମୀ ପାଇଁ 200 କୋଟି ଦେଇଛି ବରୁଣେଇ ପାହାଡ଼ ତାପରେ ଜାଗା ଦେଇନଥିଲେ ବହୁ କଷ୍ଟରେ ଲାଗି ଜଣେ କଲେକ୍ଟରକୁ ଧରି ଜଣେ ଭଲ କଲେକ୍ଟର ବିଚରା ସେ ବ୍ୟବସ୍ଥା କରିଦେଲା ସଂଗ୍ରାମ ମହାପାତ୍ର ତାଙ୍କ ନାଁ ଜାଗା ଖଣ୍ଡକ ମିଳିଲା ଏବେ ତାକୁ ଦେଖି ନବୀନ ବାବୁ କହିଲେଣି ପାଇକ ଏକାଡେମି କରି କରନ୍ତୁ ମ୍ୟୁଜିୟମ୍ ଦରକାର ପାଇକ ପରମ୍ପରା ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଅଛି ତା ଭିତରେ ରହିବା ଦରକାର ଆମ ଭବିଷ୍ୟତମାନେ ଦେଖିବେ ପାଇକର କିମ୍ବଦନ୍ତୀ ରହିବ ପାଇକର ମିନାର ରହିବ ପାଇକର ଏକାଡେମୀ ହେବ ପିଲାମାନେ ଟ୍ରେନିଂ ନେବେ ଇନ୍ଷ୍ଟ୍ରୁମେଣ୍ଟ ରହିବ ଗୋଟେ ଭଲ ରକମର ଯେମିତି ହେବ ଆଉ ଖାଲି ଏ ଧୂଆଁ ବାଣ ପାଇକ ଏକାଡେମୀ ମୁଁ ସେଥିରେ ମାନିବାକୁ ପ୍ରସ୍ତୁତ ନୁହଁ ନାହେଲେ ଆମେ ମନା କରିଦେଉ କଲଚର ସଙ୍ଗୀତ ନାଚ ଫାଚ ଗୀତ ସେ ଅଲଗା ଓଡ଼ିଶୀ ପଡ଼ିଛି ଇଏ ପାଇକ ଇଏ ଗଦା ବୁଲେଇବ ଖଣ୍ଡା ବୁଲେଇବ ସୁନ ଭାଙ୍ଗିବ ମୁହଁକୁ ଥୋଇବ ବକ୍ସିଂ କରିବ ଆଜିକାଲି ଦୁନିଆ ଇନ୍ଷ୍ଟ୍ରୁମେଣ୍ଟ ବାହାରିଲେଣି ପାଇକ ପାଇକ ଏ ରାଜ୍ୟକୁ କିଏ ବଞ୍ଚେଇକି ରଖିଛି ଏ ଦେଶକୁ କିଏ ବଞ୍ଚେଇକି ରଖିଛି ପାଇକମାନେ ଏ ତିରଙ୍ଗ ପତାକା ଇଜ୍ଜତ ରଖିଛି କିଏ ପାଇକମାନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ ଯେଉଁ ପାଇକ ପରମ୍ପରା ଅନୁସାରେ ଭାରତର ସମ୍ମାନ ରହିଛି କେମିତି ପାଇକଙ୍କ ପାଇଁ ପାଇକ ପାଇକ ସ୍ୱତନ୍ତ୍ର ପାଇକ ମୁଁ ସ୍ପୋର୍ଟସ୍ ବିଭାଗ ତରଫରୁ ପାଇକମାନଙ୍କୁ ସର୍ଦ୍ଦାରମାନଙ୍କୁ ପେନ୍ସନ୍ ଦେଇଥିଲି ତେଣୁ ପାଇକ ସ୍ପୋର୍ଟସ୍ ବିଭାଗରେ ରହିବା ଆବଶ୍ୟକ ନା ନା ଆକୁ ସଂଶୋଧନ ତୁରନ୍ତ ଦରକାର ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ରହିବା ଦରକାର ପାଇକ ପରମ୍ପରା କିଛି ଏଇନେ ଆକୁ ଘୋଷଣା କରିଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କୁଆଡ଼େ ଗଲା ତାପରେ ଗୋଟେ କାଉଣ୍ଟର ବାହାରିଲା ନାଇଁ ନାଇଁ ପାଇକ ବିଦ୍ରୋହ ହେଉଛି ସେକେଣ୍ଡ କିନ୍ତୁ ଆମର 1817 ପାଇକ ବିଦ୍ରୋହ ବରୁଣେଇ ତଳେ ଦଳ ବେହେରାଙ୍କ ନେତୃତ୍ୱରେ ବକ୍ସିଙ୍କ ନେତୃତ୍ୱରେ ତେଣୁ ଆମଟା ପୁରା ସମ୍ପୂର୍ଣ୍ଣ ସତ୍ୟ ମୁଁ କହୁନି ଇତିହାସ କହୁଛି ଲେଖା ଅଛି 1817 ଫାର୍ଷ୍ଟ ପାଇକ ବିଦ୍ରୋହ।